ହାଇ ଗାଇସ୍, ଆର୍ଟ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଦେଖିବା ଗୋଲାପଜାମୁ କିଏ ବନାଉଛନ୍ତି। ଆଜି ଏଇଠି ଲିପୁ ବନାଉଛନ୍ତି ଗୋଲାପଜାମୁ। ସେ ଚିନି ନେଇଛନ୍ତି, ମାପିକି ନେଲେ, ପୁଣି ରାଗରେ ସବୁ ଚିନି ଯାକ ଢାଳି ଦେଉଛନ୍ତି ଶିରା ବନେଇବା ପାଇଁ। କିନ୍ତୁ ଶିରା ଯେଉଁ ବନେଇଛନ୍ତି, ପୁରା ପରଫେକ୍ଟ ବନେଇଛନ୍ତି। ଯଦି ଆପଣ ଦେଖିବେ, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ନିହାତି ଭାବେ ଦେଖିପାରିବେ ସେ କେମିତି ବନାଉଛନ୍ତି, କେଉଁ ପ୍ରୋସେସ୍ରେ। ଦେଖନ୍ତୁ, ପ୍ରଥମେ ଚିନିକି ଦେଇଦେଲେ, ପାଣି ଦେଇଦେଲେ, ତା ଭିତରେ ଅଳେଇଚ, ଗୋଲମରିଚ ଯାହା ସବୁ ଥିଲା, ତାକୁ ଭଲ ଭାବରେ କୁଟିକିରି ପକେଇଦେଲେ। ତ ପକେଇ ଖାଲି ଘାଣ୍ଟି ଲାଗିଛନ୍ତି, ଘାଣ୍ଟି ଲାଗିଛନ୍ତି। ଟିକେ ଏପଟକୁ ଦେଖ ବାବୁ କହିରେ, ବାକି ହସ ସବୁ ଗୋଲାପଜାମୁନ। ଦେଖନ୍ତୁ, ପାଉଡ଼ରକୁ ମୁଁ ସବୁବେଳେ କାଟିଦେଲି, ସବୁ ଯାକୁ ତିନୋଟି ଯାକୁ ବାହାର କରି କାଟିକିରି ତାକୁ ଭଲ ଭାବରେ ଏବେ ଟିକେ ଦଳିଦେବା। ତ କ୍ଷୀର ନେବେ, ନହେଲେ ଅମୁଲ ନେବେ, ଆପଣଙ୍କର ଇଚ୍ଛା। ମୁଁ ଏଇଠି କ୍ଷୀର ନେଇଥିଲି। ଅମୁଲ ନେଲେ ବି ବହୁତ ଟେଷ୍ଟ ଲାଗିବ, ଅମୁଲ ପାଉଡ଼ର ପକାଇଲେ ବି। ମୁଁ ଏଇଠି କ୍ଷୀର ନେଇଥିଲି। କ୍ଷୀରରେ ତାକୁ ଭଲ ଭାବରେ ଏପଟ ସେପଟ କରିକିରି ଚକଟା ଚକଟି କରିଦେଲି। ତାକୁ ବହୁତ ସମୟ ଚକଟିବା ପାଇଁ ପଡ଼ିବ। ଯେତେ ସମୟ ଆପଣ ତାକୁ ଦଳିବେ, ଚକୁଟିବେ, ସେତେ ହିଁ ସଫ୍ଟ ବନିବ ଆଉ ଭଲ ଫୁଲା ଫୁଲା ବନିବ ଗୋଲାପଜାମୁ। ଗୋଲାପଜାମୁ ବନାଇବାର ଏଇଟା ହିଁ ପ୍ରଥମ ଭଲ ଉପାୟ। ଆପଣ ଯେତେ ଦଳିବେ, ସେତେ ହିଁ ସେ ଫୁଲିବ ଆଉ ଭଲ ଭାବରେ ରାଉଣ୍ଡ ସେପ୍ଟା କରିବେ। ଯଦି ଭଲ ଭାବରେ ରାଉଣ୍ଡ ସେପ୍ଟା କରିବେନି ନା, ଯଦି ଛାଡ଼ିଦେବେ, ତାହେଲେ ସେ ସେଇଟା ଫାଟି ଫାଟି ରହିଯିବ, କିଛି ଭଲ ବି ଲାଗିବନି। ତ ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ଦଳୁଛି ସବୁ ଯାକ। ଆପଣ ଯେତିକି ଆପଣଙ୍କର ହାତରେ ତାକତ ଥିବ, ସେତିକି ଦଳିବେ। ମୋର ଏତିକି ହିଁ ତାକତ ଥିଲା, ମୁଁ ଆଉ ଦଳି ପାରିଲିନି, ଥକି ଗଲି ଦଳି ଦଳିକି, ଏତିକିରେ ରହିଗଲି। ଦେଖନ୍ତୁ, ଏବେ ବନିକି ରେଡ଼ି ହେଲା। ବଡ଼ ଗୁଳାଟେ ମୋର ବନିଗଲା। ତିନୋଟି ଜାଗାରେ ବହୁତ ସାରା ଗୋଲାପଜାମୁ ବନିବ ନା। ତ ଶିରା ବନେଇଛନ୍ତି ସାଗର ବାବୁ, ମାନେ ଲିପୁ, ତାଙ୍କ ନାଁ ସାଗର। ତ ଏବେ ଦେଖନ୍ତୁ, ବନେଇଲେ। ମୁଁ ତାକୁ ଛାଡ଼ିଦେବି 5-10 ମିନିଟ୍ ପାଇଁ, ତାକୁ ଘୋଡ଼େଇକିରି ରଖିଦେବି। 5-10 ମିନିଟ୍ ପାଇଁ ରଖିଦେଲା ପରେ ଭଲ ଟିକେ ସଫ୍ଟ ହେବ। ତାପରେ ଏବେ ଗୁଳା କରିବା। ଏବେ ଚାଲନ୍ତୁ ଗୁଳାକୁ ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ଗୁଳା କରିବେ, ନହେଲେ ଯଦି ଫାଟିଯିବ, କିଛି ଭଲ ହେବନି। ଦେଖନ୍ତୁ, ଶିରା ବନେଇକି ପୁରା କେମିତି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଶିରା ବନେଇଛନ୍ତି ସାଗର ବାବୁ ଆମର। ତ ମୁଁ ଏଇଠି ଗୁଳା ବନେଇବାରେ ସାହାଯ୍ୟ କରୁଛୁ ତାଙ୍କୁ। ମୋତେ ଆହୁରି ସେ କହୁଛନ୍ତି କି ତୁମେ କିଛି କରିପାରିବ। ମୁଁ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ବନେଇଛି ନା? ଭଲ ହେଇଛି ନା ଫ୍ରେଣ୍ଡସ୍? ଯଦି ଭଲ ହେଇଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଶିରା ଭଲ ହେଇଥିଲା ନା ଗୋଲାପଜାମୁ ଭଲ ହେଇଥିଲା, କେଉଁଟା ଭଲ ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ସବୁ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲେ। କଡ଼େଇ ବସେଇକି ତେଲ ଗରମ ହେବା ପାଇଁ ଦେଇଦେଲେ। ସବୁ ଯାକ ଗୋଲାପଜାମୁ ଏବେ ମୁଁ ଆଉ ଗୋଲ କରିପାରିଲିନି। ଏବେ ସାଗର ବାବୁ ଆସିଲେ, ଗୋଲ କରିବାରେ ମୋତେ ସାହାଯ୍ୟ କଲେ। ସେ ସବୁ ଗୋଲ ବନେଇଲେ। କହିଲେ କି ଏତେ ସାରା ଗୋଲାପଜାମୁ, ଥକି ଗଲେଣି ସିଏ ବି ପୁରା। ଏବେ ଏତେ ସାରା ଗୋଲାପଜାମୁ କାହିଁକି ବନଉଛି ଫ୍ରେଣ୍ଡସ୍, ଜାଣିଛନ୍ତି? ଯଦି ଜାଣିବେ, ଶୁଣନ୍ତୁ, ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଗୋଲାପଜାମୁ କାହିଁକି ବନିଥିଲା। ସବୁ ଯାକ ଦେଖନ୍ତୁ, ଗୋଲ ବନେଇଲେ। ଏଇ ଗୋଟେ ବନେଇଛନ୍ତି, କହୁଛନ୍ତି ଏଇଟା ମୋ ପାଇଁ, ଏଇଟା ମୁଁ ଖାଇବି। ସେ କେତେ ସେଲଫିସ୍ ନା? ସେ ଜଣଙ୍କ ପାଇଁ ହିଁ ଅଲଗା ବନେଇଛନ୍ତି, ଆଉ ସବୁ ସେମ୍ ବନେଇଛନ୍ତି। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି, ଦେଖନ୍ତୁ, ଗୋଲାପଜାମୁ ବନେଇବା ପାଇଁ। ଗୋଲାପଜାମୁ ଆହୁରି ବି ରହିଯାଇଥିଲା ବାକି, ମୁଁ ତାକୁ ଆଉ ଦୁଇ ତିନିଟା ଅଳ୍ପ ଛାଡ଼ି ଦେଇଥିଲି, ମୁଁ ସେତିକି କରିଦେଲି। ଏବେ ଚାଲନ୍ତୁ ଛାଣିବା। ଏବେ ଗୋଟେ ଗୋଟେ କରିକିରି କେମିତି ବନୁଛି ଦେଖିବା। ଚାଲନ୍ତୁ ଛାଣିବା ଏବେ ସବୁ। ଦେଖନ୍ତୁ, ଗୋଟେ ଗୋଟେ କରିକିରି ମୁଁ ଏବେ ପକେଇଦେଲି। ଜାଳ ମିଡ଼ିୟମ୍ ରଖିବେ, ଅଧିକ ଦେଇଦେଲେ ପୋଡ଼ିଯିବ ନା, ତ ଭିତରଟା ହେଇନଥିବ, ତ ଭଲ ଲାଗିବନି। ତ ମିଡ଼ିୟମ୍ ଜାଳରେ ରଖିବେ ତାକୁ। ଏବେ ଦେଖନ୍ତୁ, ଗୋଟେ ଗୋଟେ ପକେଇଲି ମୁଁ ସବୁ। ତାକୁ ପକେଇକିରି ଏବେ ତାକୁ ଛାଣିବି ଏପଟ ସେପଟ। ପ୍ରଥମେ ମୁଁ ତିନିଟା ହିଁ ପକେଇଥିଲି, ଦେଖୁଥିଲି କେମିତି କ'ଣ ବନୁଛି। ଯଦି ଠିକ୍ ଠାକ୍ ବନୁଛି, ତ ମୁଁ ସବୁ ଯାକ କରିବି। ତ ମୁଁ ପ୍ରଥମେ ତିନିଟା ଯେଉଁ ବନେଇଥିଲି, ତାକୁ କାଢ଼ିଦେଲି, ଦେଖିଲି ବହୁତ ଭଲ ବନେଇଛି। ତ ଖୁସି ଲାଗିଲା ଦେଖିକି, ଯାହା ଏତେ ପରିଶ୍ରମର ଫଳ ମିଳିବ, ଯାହା ହଉ ଫାଇନାଲି। ଏବେ ସବୁ ଯାକକୁ ପକେଇଦେଲି। ସବୁ ଯାକ ପକେଇବେନି, ଦୁଇ ତିନି ଥରରେ ପକେଇବେ, ଅଧା ଅଧା କରିକିରି ପକେଇବେ। ଯଦି ଛାଡ଼ି ଛାଡ଼ି ରହିବ ନା, ତ ଭଲ ଭାବରେ ହେବ ତ ଗୋଲାପଜାମୁଟା। ତାକୁ ଦେଖନ୍ତୁ, ଏବେ ହେବା ପାଇଁ ଦେଲି ମିଡ଼ିୟମ୍ ଜାଳରେ। ତାକୁ ଏପଟ ସେପଟ କରି ଛାଣିବେ, ଅଧିକ ଥର ଏପଟ ସେପଟ କରି ଘାଣ୍ଟିବେ, ଘାଣ୍ଟିବେ, ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ବନିକିରି ରେଡ଼ି ହେଇଗଲା ଆମର ଗୋଲାପଜାମୁନ। ଗୋଲାପଜାମୁନ ଏବେ ସୁନ୍ଦର ବନିଛି ନା ଫ୍ରେଣ୍ଡସ୍? ଦେଖନ୍ତୁ, ଏବେ ତାକୁ ଦେଖନ୍ତୁ, ଏବେ ବାହାର କରିଦେବା। ବାହାର କରିକିରି ସବୁ ଯେଉଁ ଚିନି ଶିରା ଥିଲା, ଚିନି ଶିରାରେ ସବୁ ପକାଇଦେବା। ଏଇ ଗୋଲାପଜାମୁ ବନିଥିଲା ଆୟୁର ହାପି ବାର୍ଥଡ଼େରେ। ଯେହେତୁ ଆୟୁର ହାପି ବାର୍ଥଡ଼େରେ ବହୁତ ସାରା ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ସମସ୍ତଙ୍କ ପାଇଁ ମୁଁ ଘରେ ହିଁ ହୋମମେଡ଼୍ ଗୋଲାପଜାମୁ ବନେଇଥିଲି। ସବୁ ଫ୍ରେଣ୍ଡସ୍ ଖାଇକିରି ବହୁତ ଖୁସି ହେଇଛନ୍ତି ଆୟୁର। ଆଉ ଏଇଠି କର୍ଣ୍ଣାଟକ ଲୋକ ବି ବହୁତ ଖୁସି ହେଇଛନ୍ତି। କହିଲେ ବହୁତ ବଢ଼ିଆ ଟେଷ୍ଟ ବି ବନେଇଛି, ହାତରେ ବନେଇଛ, ବହୁତ ଭଲ ହେଇଛି। ଖୁସି ଲାଗିଲା। ତ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ ଫ୍ରେଣ୍ଡସ୍ ଅର୍ ସମସ୍ତେ ଫ୍ୟାମିଲି ମେମ୍ବର୍ସ। ଗୋଲାପଜାମୁ ବନିକିରି ମୋର ରେଡ଼ି ହେଇଗଲା। ଯଦି ଖାଇବେ, ତାହେଲେ ଆସନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦିଅନ୍ତୁ ଫ୍ରେଣ୍ଡସ୍। ରାଧେ ରାଧେ। ଗୋଲାପଜାମୁ ଗୋଟେ